ଇଭିନିଂ ଟୁ ଅଲ୍। ସମସ୍ତେ କେମିତି ଅଛନ୍ତି? ଆଉ ଆମେ ଭଲ ଅଛୁ। ଆଜିର ସନ୍ଧ୍ୟା ମୁଁ ଆରମ୍ଭ କରୁଛି ରୋଷେଇ କରିବା ପାଇଁ। ଅଲରେଡ଼ି ଫ୍ରିଜ୍ରୁ ସବୁ ସାମାନ କାଢ଼ି ମୁଁ ବାହାରେ ରଖିଦେଇଛି। ଆଉ ଦେଖନ୍ତୁ କେତେ ଅସନା ଅଛି। ଆଉ ସୋରିଷ ଶାଗ, ଆଳୁ, ବାଇଗଣ ଆଉ ଶୁଖିଲା ଚିଙ୍ଗୁଡ଼ି ଗାଁଠୁ ମମି ଦେଇଛନ୍ତି, ସେଇଟା ମୁଁ ବନେଇବି ବୋଲି ଆଜି ଭାବିଛି। ମୋତେ ବି ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଏତେ ସାମାନ ମୁଁ କାଢ଼ିକି ରଖିଦେଇଛି, ମୋତେ ଜାଗା ବି ହେଉନି। ତାପରେ ଦେଖିଲି ଦିନବେଳେ ବି ମୁଁ ସୋରିଷ ଶାଗ ଭଜା କରିଥିଲି, ସେଇଟା ହିଁ ମୁଁ କାଢ଼ିକି ଗୋଟେ ଗିନାରେ ରଖିଦେଉଛି, କାହିଁକିନା ସେ କଡ଼େଇରେ କିଛି ହେଇନି। ସେ କଡ଼େଇରେ ହିଁ ମୁଁ ରୋଷେଇ କରିବି। ଏମିତି ମୋ ପାଖରେ କଡ଼େଇ ତିନି ଚାରିଟା ତ ଅଛି ସତ, ହେଲେ ମୋତେ ଧୋଇବାକୁ ବି ମୋତେ ବହୁତ ଅଳସୁଆ ଲାଗେ। ତ ସେଥିପାଇଁ ଭାବିଲି ଆଉ ଦହି ଟିକେ ଜମେଇଦେବି ବୋଲି। ଦହି ଜମେଇବି ବୋଲି କ୍ଷୀର ଗରମ କରିଦେଇଥିଲି। ସେତିକି ଭିତରେ ଯେତେବେଳେ କ୍ଷୀର ଗରମ ହେଇଥିବ, ସେତିକି ଭିତରେ ମୁଁ କିଛି ସବଜି କାଟିବି, ଯେତିକି କାଟିବା ସମ୍ଭବ ମୋ ଦ୍ୱାରା। ତ ବ୍ଲାକ୍ ବ୍ଲାକ୍ ବାଇଗଣ ଆଣିଥିଲେ ଆଉ ବହୁତ ହି ସୁନ୍ଦର। ମୋତେ ଭଲ ଲାଗେ ବ୍ରିଞ୍ଜଲ ଖାଇବା, ମାନେ brinjal fry is my favourite। ତ ମୁଁ ଏଇଠି କାଟିଦେଲି, କିନ୍ତୁ ଏଇଟା ମୁଁ ଆଜି ମିକ୍ସ କରି କରିଥାନ୍ତି। ତ ସେଥିପାଇଁ ମୁଁ ସବୁ କାଟିକି କ୍ଷୀରକୁ ଅଲରେଡ଼ି ଅଜାଡ଼ି ବି ଦେଲି କି କ୍ଷୀର ଅଜାଡ଼ିଲା ପରେ ମୁଁ ଦହି ଜମେଇବା ପୂର୍ବରୁ ଆଉ ଗୋଟେ ପକେଟ୍ କ୍ଷୀର ସେଇ ସେମ୍ ଇଏରେ ହିଁ ମୁଁ ଗରମ କଲି, କାହିଁକିନା ସେ କ୍ଷୀର ମୋତେ ପିଇବା ପାଇଁ ଦରକାର। ମୁଁ ସକାଳୁ ଉଠିଲେ ପ୍ରଥମେ କ୍ଷୀର ପିଏ, ତାପରେ ଯାହା ହିଁ ମୋ କାମ ମୁଁ ଯାହା, ମାନେ ଫାଷ୍ଟ ମୋର ଚା ପିଏନି କି କଫି ମୁଁ ସ୍କିପ୍ କରେ, ବଟ୍ କ୍ଷୀର ଗ୍ଲାସ୍ଟେ ମୁଁ ପିଇଦିଏ। ତ ସେଥିପାଇଁ ମୁଁ ଏବେ ଯଦି ଗରମ କରି ରଖିଦେବି, ଦେନ୍ କାଲି ସକାଳେ ମୋତେ ଇଜି ହେଇଯିବ, ଟିକେ ଗରମ କରି ହାଲକା ପିଇଦେବି। ତ ଏବେ ମୁଁ ଦହି ଜମେଇଲି। ଦହିରେ ଟିକେ ବାହାରୁ ବଜାରରୁ ଆଣିଥିବା ଦହି ଟିକେ ପକାଇଦେଲି ଜମେଇବା ପାଇଁ। ତାପରେ ଟିକେ ଚିନି ଆଉ ସରି, ଟିକେ ଲୁଣ ମୁଁ ପକାଇଦେଲି, କାହିଁକିନା ମୋତେ ଭଲ ଲାଗେ ଦହିରେ ପକାଇବା। ଆଉ ବାଇଗଣ କାଟିଲା ପରେ ଭାବିଲି ଆଳୁ ବି ଆଡ଼୍ କରିବି ବୋଲି। ଆଳୁକୁ ବି କାଟିକି ମୁଁ ରେଡ଼ି କରିଦେଲି। ରେଡ଼ି କଲା ପରେ ମୁଁ ଆକ୍ଚୁଆଲି ମୋର ନାଇଫ୍ ନା ଚାକୁ ମୋତେ ମୋର ଏତେ କାମ କରୁନି। ଆଉ ଦେଖିଲି ବାଇଗଣ ଗୁଡ଼ାକରେ ଏତେ ଗୁଡ଼ାଏ ମଞ୍ଜି ଅଛି। ମୁଁ ମଞ୍ଜି ଭଲ ମାନେ ଲାଗେନି ମୋତେ। ଫ୍ରେଶ୍ ବାଇଗଣ ଦେଖିବାକୁ ତ ସେମିତି ନାହିଁ, କିନ୍ତୁ ଲାଗୁଛି ଏତେ ଗୁଡ଼ାଏ ମଞ୍ଜି ଅଛି। ତ ମୁଁ ବାହାର କରିଦେଲି। ତାପରେ ମୁଁ ସେ କଡ଼େଇଟା ଟିକେ ଧୋଇକି ପୁଣି ସେଇ କଡ଼େଇ ହିଁ ବସେଇକି ମୁଁ ଡିପ୍ ଟିକେ ତେଲ, ସୋରିଷ ତେଲ ଦେଇକି ଟିକେ ଜଷ୍ଟ ଖାଲି ମାନେ କଞ୍ଚାଟା ସ୍ମେଲ୍ ଗଲା ଯାଏ ଟିକେ ମୁଁ ଭାଜିଦେବି। ଭାଜିଲା ପରେ ମୁଁ ଚିଙ୍ଗୁଡ଼ି ବି ସେମିତି ଭାଜିବି। ଆଗରୁ ବାଛିକି ରଖିଥିଲି ଚିଙ୍ଗୁଡ଼ି, କିନ୍ତୁ ସେଇଟା ଏବେ ମୁଁ ଧୋଇକି ଖାଲି ଭାଜିଦେବି। ବାଇଗଣ, ଆଳୁ ପ୍ରଥମେ, ତାପରେ ଚିଙ୍ଗୁଡ଼ି। ତାପରେ ଟିକେ ମୁଁ ଏଠି ଅଦା ରସୁଣ ପେଷ୍ଟ ଏମିତି କିଛି ଦେବିନି, କାହିଁକିନା ମୋତେ ଏତେ ଏସବୁ ଖାଇଲେ ମୋତେ ଆଜିକାଲି କାହିଁକି କେଜାଣି ମୋତେ ଭଲ ଲାଗୁନି। ବହୁତ ସାଧା ସାଧା ଖାଉଛି ମୁଁ। ତ ଏମିତି ହେଲା କି ମୁଁ ସୋରିଷ ତେଲ ପକାଇକି ଡିପ୍ ଫ୍ରାଏ ପାଇଁ ଛାଡ଼ିଦେଲି ବାଇଗଣ ଆଉ ଆଳୁ। ଡିପ୍ ଫ୍ରାଏ ହେଲା ଭିତରେ ମୁଁ ସୋରିଷ ଶାଗ ବି ବାଛି କି ରଖିଥିଲି। ଆକ୍ଚୁଆଲି ମୁଁ ଦିନବେଳେ ବାଛିଥାନ୍ତି, କିନ୍ତୁ ଏତେ ଗୁଡ଼ାଏ ପାଲକ ଶାଗ ଥିଲା, ସୋରିଷ ଶାଗ ଥିଲା, ତ ସେଥିପାଇଁ ମୁଁ ଏତେ ଗୁଡ଼ାଏ ବାଛିଥିଲି। କିନ୍ତୁ ମୁଁ ଯେଉଁଟା ଏବେ ମୁଁ ରୋଷେଇ କରିବି ଭାବିନଥିଲି, କିନ୍ତୁ ଆଜି ଯେହେତୁ ଦିନବେଳେ ମୋତେ ସୋରିଷ ଶାଗ ବହୁତ ଟେଷ୍ଟି ହେଲା, ତ ରାତିରେ ବି ମୁଁ ଭାବିଲି ସୋରିଷ ଶାଗ ହିଁ ବନେଇବି। ତାପରେ ଦେଖନ୍ତୁ, କ୍ଷୀର ଏପଟେ ଗୋଟେ ଗରମ ହେଉଛି ଆଉ ଗୋଟେ ସାଇଡ଼୍ରେ ମୁଁ ବାଇଗଣ ଆଳୁ ଡିପ୍ ଫ୍ରାଏ ପାଇଁ ରଖିଦେଇଛି। ସେତିକି ଭିତରେ ମୁଁ ଶାଗ ବଛା ବଛି ବି ସରିଗଲା। ଆଉ ବହୁତ ଶାଗ ବୋଲି ମୁଁ ଟିକେ ଶାଗ ଗୋଟେ ପଲିଥିନ୍ ଭିତରେ ରଖିଦେଲି, ଆଉ ସେଇଟା ମୁଁ କାଲି ପରଦିନ ବନେଇଦେବି ଯେବେ ମୋତେ ଭଲ ଲାଗିବ। ତାପରେ ମୁଁ ଏଇଠି ଦେଖନ୍ତୁ, ଡିପ୍ ଫ୍ରାଏରେ ରଖିଥିବା ବାଇଗଣ ଆଳୁକୁ ଟିକେ ମୁଁ ଘାଣ୍ଟି ଦେଉଛି, ମାନେ ଏପଟେ ସେପଟ କରିଦେଉଛି। ତାପରେ ମୁଁ ଏପଟେ କ'ଣ ସିମି, ସିମି ମାନେ କ'ଣ, ଆମ ଭାଷାରେ କ'ଣ କୁହନ୍ତି ସେଇଟା ମୋତେ ମନେ ପଡ଼େନି। ତ ସିମି ଦେଖିଲି ତ ଭାବିଲି ସିମି ବି ଟିକେ ପକାଇଦେବି ବୋଲି। ଝଟା କି କ'ଣ କୁହନ୍ତି, I don't know, ମନେ ପଡ଼େନି ମୋର। ତ ସେଇଟା ବି ମୁଁ ଟିକେ ବାଛିଦେଲି। ବାଛିଲା ପରେ ମୋତେ ବହୁତ ହାଲିଆ ଲାଗୁଥାଏ। ଆକ୍ଚୁଆଲି ମୋତେ ସମୟ ଠିଆ ହେଇପାରେନି। ମୁଁ ଅଧଘଣ୍ଟାରେ ମୋର ସବୁ ରୋଷେଇ କାମ ସାରିଦିଏ। ସେଇଥିପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ କାଢ଼ିଦେବି। କାଢ଼ିଲା ପରେ ମୁଁ ପୁଣି ଚିଙ୍ଗୁଡ଼ି ଦେଇକି ଚିଙ୍ଗୁଡ଼ିକୁ ମଧ୍ୟ ସେମିତି ଡିପ୍ ଫ୍ରାଏ କରିଦେବି। ଆଉ ଆପଣମାନେ ଏମିତି କରନ୍ତି ନା କ'ଣ, ମୋତେ ଜଣେଇବେ, ଠିକ୍ ଅଛି? ମୁଁ ଜାଣିନି ମୋ ଭିଡ଼ିଓ କିଏ ଦେଖୁଛନ୍ତି କିଏ ନାହିଁ। ଆଉ ମୁଁ ଦେଖେ, କିନ୍ତୁ ଜାଣିନି କ'ଣ ପାଇଁ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ତ କରୁଛି ସତ, କିନ୍ତୁ ମୋତେ ଆସୁନି ଭିଡ଼ିଓ କେମିତି କରିବି, କେମିତି କଣ୍ଟେଣ୍ଟ ଦେଲେ ଭଲ ଭ୍ୟୁଜ୍ ଆସିବ, ଭଲ ଭାଇରାଲ୍ ହେବ। ମୋର ଭାଇରାଲ୍ ହଉ କି ନ ହଉ ମୋତେ ଜାଣିନି। ମୋତେ ଗୋଟେ କାମ କରୁଛି, କାମଟା ଗୋଟେ ସେଭ୍ ହେଇକି ରହୁ, ମେମୋରିଜ୍ ଟାଇପ୍ ବୋଲି ମୁଁ ଭିଡ଼ିଓ କରେ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଏମିତି କି ମୁଁ ପଇସା ପାଇଁ କରିବି, ଏମିତି କିଛି ନାହିଁ। ମୋତେ ଭଲ ଲାଗେ, ମୁଁ କରିଦେଉଛି। ତାପରେ ମୁଁ ହଉ ଛାଡ଼ ସେସବୁ କଥା। ମୁଁ ସୋରିଷ ଶାଗ କାଟିକି, ଚିଙ୍ଗୁଡ଼ି, ଆକ୍ଚୁଆଲି ଚିଙ୍ଗୁଡ଼ିକୁ ବି ମୁଁ ଭାଜି ଦେବା ପାଇଁ ରଖିଦେଇଥିଲି କଡ଼େଇରେ। ତାପରେ ମୁଁ ଚିଙ୍ଗୁଡ଼ି କାଢ଼ି ଦେଇକି ସେଇଠି ଟିକେ ପାଞ୍ଚ ଫୁଟଣ ଦେଇକି, ଲଙ୍କା ଟିକେ ଦେଇକି ମୁଁ ସୋରିଷ ଶାଗଟା ପକାଇଦେଲି। ମୁଁ ଏମିତି ଭଜା କରେ ସୋରିଷ ଶାଗ। ଆପଣମାନେ କେମିତି କରନ୍ତି କହିବେ ତ ମୋତେ। ଆଉ ଟମାଟୋଟା ମୁଁ ଟିକେ ପକାଇ ଦେଇ, ସୋରିଷ ଶାଗରେ ଟମାଟୋ ପକାଇବା ଦ୍ୱାରା କ'ଣ ହୁଏ ନା, ସୋରିଷ ଶାଗର ଯେଉଁ ପିତାଳିଆ ଅଂଶଟା ଟମାଟୋ ପିଇଯାଏ, ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସ୍ୱାଦ ହୁଏ। କେହି ବି ସୋରିଷ ଶାଗ ଯଦି ରୋଷେଇ କରୁଛନ୍ତି, ପ୍ଲିଜ୍ ଟମାଟୋ ପିସ୍ଟା ପକାଇଦେବେ, ବହୁତ ଭଲ ଲାଗିବ। ଆଉ ଭଜା କରିଦେଲି। ଦିନବେଳର ଯେଉଁଟା ଭଜା ଟିକେ ଥିଲା, ସେଇଟା ବି ମୁଁ ସେଇଟା ପକାଇଦେଲି ସୋରିଷ ଶାଗ ଭଜା, କାହିଁକିନା ତାପରେ ଭଜା କରିଦେଇକି ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ସେ ସେମ୍ କଡ଼ାଇରେ ହିଁ ମୁଁ ଆଉ ଟିକେ ତେଲ, ସୋରିଷ ତେଲ ପକାଇକି ସେଇଠି ମୁଁ ଏବେ ପିଆଜ ଆଉ ଟମାଟୋ ଏମିତି ମସଲା ଦେଇକି ମୁଁ, ନାଇଁ, ହଁ, ଏମିତି ମସଲା ଦେଲା ପରେ ମୁଁ ଟିକେ ଏଇଟା କ୍ଲିନ୍ କରିଦେବି। ଦେଖୁନ କେତେ ଅସନା ହେଇଛି ଗ୍ୟାସ୍ ଚାରିପଟେ। ଭଲ ଆଗେ ହାଲିଆ ହେଇଯାଇଛି ମୁଁ, ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ। ଆକ୍ଚୁଆଲି ଏମିତିରେ ବି ଆଜି ସଣ୍ଡେ ଥିଲା, ଦିନବେଳେ ମୁଁ ବହୁତ ରୋଷେଇବାସ କରିଥିଲି, ଥକି ଯାଇଛି ଆଉ ଇଚ୍ଛା ବି ହେଉନି ଉଠିବା ପାଇଁ ବି। କିନ୍ତୁ କ'ଣ କରିବା? ଗାଁରେ ଥିଲେ ସିନା ମା' କରିବେ କି ଦିଦି, ଏଇଠି ତ ମୋତେ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଆଜ ଆଉ ଟମାଟୋ ପକାଇଲି ଆଉ ସେଇଠି କିଛି ମସଲା ମୁଁ ପକାଇନି। ଟିକେ ହଳଦୀ ଆଉ ପକାଇ ଦେଇଛି ଆଉ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ପକାଇ ଦେଇକି ମୁଁ ସେଇଟାକୁ ଭାଜି ଦେଉଛି। ଭାଜିଲା ପରେ ମୁଁ ଟିକେ ୱାଟର୍ ଆଡ଼୍ କରିଦେବି। ୱାଟର୍ ଆଡ଼୍ କଲା ପରେ ସେଇଟା ବଏଲ୍ ହେବା ପାଇଁ ମୁଁ 10 ମିନିଟ୍ସ ତାକୁ ଛାଡ଼ିଦେବି। 10 ମିନିଟ୍ସ ଭିତରେ ସେଇଟା ବହୁତ ଭଲକି ବଏଲ୍ ହେଇକି ଆଉ ଆଳୁ, ବାଇଗଣ, ଚିଙ୍ଗୁଡ଼ି ଆଉ ସିମି ସହିତ ମିଶିଯିବ। ସେତିକି ଭିତରେ ମୁଁ ଭାବିଲି ଛାସ୍ କରିଦେବି। ଛାସ୍ କରିକି ମୁଁ ପିଇକି ମୋ ପେଟକୁ ଟିକେ ଥଣ୍ଡା କଲି। Bye bye.